ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁଙ୍କର ଆଗମନ ନିମନ୍ତେ ଆମ୍ଭେମାନେ କି ପ୍ରକାରେ ପ୍ରସ୍ତୁତ ହେବା, ଏହା ଯଦି ଆପଣମାନଙ୍କର ପ୍ରଶ୍ନ ଏବଂ ଉତ୍କଣ୍ଠା, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ। ବାଇବଲର ଶେଷ ପୁସ୍ତକର ଶେଷ ଅଧ୍ୟାୟ, ଯାହା ପ୍ରକାଶିତ ପୁସ୍ତକ, ତାର 22 ଅଧ୍ୟାୟରେ ଯୀଶୁଙ୍କ ଆଗମନ ବିଷୟରେ ତିନି ଥର ରିପିଟ୍ କରି ଭବିଷ୍ୟତବାଣୀ କରାଯାଇଅଛି। 7 ପଦରେ, 12 ପଦରେ ଏବଂ 20 ପଦରେ ଏକା ଚାପ୍ଟର ମଧ୍ୟରେ ତିନି ଥର ପୁନରାବୃତ୍ତି କରି ଯୀଶୁଙ୍କର ଆଗମନ କଥା ବର୍ଣ୍ଣନା କରିବାର ଅର୍ଥ ଏହା ସୁନିଶ୍ଚିତ ଏବଂ ଅତି ନିକଟବର୍ତ୍ତୀ ଯେ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି। ତେବେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ ଯେ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମେ କି ପ୍ରକାରେ ପ୍ରସ୍ତୁତ ହେବା? ଯୀଶୁଙ୍କର ଆଗମନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ କି ପ୍ରକାରେ ପ୍ରସ୍ତୁତ ହେବା ଦରକାର? ପ୍ରଭୁ ଯୀଶୁ ସ୍ୱୟଂ ଏହି ଅଧ୍ୟାୟ ମଧ୍ୟରେ ନିଜର ଆଗମନର ରୂପରେଖ ତିନୋଟି ପଦରେ ପ୍ରକାଶ କରିଅଛନ୍ତି। ଆସୁ, ଅଳ୍ପ ସମୟ ଆଜି ଏହି ତିନୋଟି ପଦକୁ ଅଧ୍ୟୟନ କରିବା ଏବଂ ଯୀଶୁଙ୍କର ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରିବା। ତେବେ ପ୍ରଥମରେ ଯାହା 7 ପଦରେ ପ୍ରଭୁ ଯୀଶୁ ସ୍ୱୟଂ ଏହି କଥା କହନ୍ତି, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।" ଏହି ପଦ ଅନୁସାରେ ଯୀଶୁଙ୍କ ଆଗମନରେ ଆମର ପ୍ରାଥମିକ ପ୍ରସ୍ତୁତ ହେଉଛି ତାହାଙ୍କର ଆଜ୍ଞା ସବୁକୁ ପାଳନ କରିବା। ପ୍ରଭୁ ଯୀଶୁ ଚାହାନ୍ତି ଯେ ତାହାଙ୍କର ଆଗମନ ସମୟରେ ଆମେ ଯେପରି ଆଜ୍ଞାବହ ଓ ବିଶ୍ୱସ୍ତ ଜୀବନ କାଟୁଥାଉ। ଏହି ଦିନମାନଙ୍କରେ ଆମମାନଙ୍କର ଭାବବାଣୀ ଗୁଡ଼ିକୁ ଅଧ୍ୟୟନ କରିବା, ଜାଣିବାର ମନ ନୂତନ ଆଗ୍ରହ ପ୍ରକାଶ ପାଇଅଛି। ଏହା ଉତ୍ତମ ଏବଂ ଉପଯୋଗୀ ଅଟେ। କିନ୍ତୁ ପ୍ରିୟମାନେ, ଏହାର ମୂଳ ଅଭିପ୍ରାୟ କ'ଣ ଅଟେ? କେବଳ ବାଇବଲ ଜ୍ଞାନ ପାଇବାର ପିପାସା ନା ସେହି ଭାବବାଣୀକୁ ବାଧ୍ୟତା ହେବା, ଏହା ଆମମାନଙ୍କର ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ଆମେ ସମସ୍ତେ ବାଇବଲକୁ ହୁଏତ, ବାଇବଲର ଭାବବାଣୀକୁ ହୁଏତ ଅନେକ ପରିମାଣରେ ଜାଣିଅଛୁ, କିନ୍ତୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଯେ ଆମେ ବାଇବଲର ଯାହା ଜାଣିଅଛୁ, ତାହା କେତେ ପରିମାଣରେ ବାଧ୍ୟ ଜୀବନ କାଟୁଅଛୁ। ପ୍ରିୟମାନେ, ପ୍ରଭୁ ଯୀଶୁ ତାଙ୍କର ଆଗମନ ସମୟରେ ଆମେ ଯେପରି ଜାଗ୍ରତ ହୋଇ ତାଙ୍କର ବାକ୍ୟର ପାଳନରେ ବାଧ୍ୟତା ହୋଇ ବଢ଼ିବା, ଏହା ସେ ଚାହାନ୍ତି। ତେଣୁ ଆସୁ, ଏ ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ ପ୍ରତି ଓବିଡ଼ିଏନ୍ସ ଜୀବନ କାଟି ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା। ଏବଂ ଦ୍ୱିତୀୟ ବିଷୟ, ଯାହାକି 12 ପଦରେ ପ୍ରଭୁ ଯୀଶୁ ସ୍ୱୟଂ କହନ୍ତି, ସେଠାରେ ଏ ପ୍ରକାର ଲେଖା ଅଛି, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।" ଏହି ପଦକୁ ଧ୍ୟାନ କଲେ ଆମେ ଜାଣିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉତ୍ସାହିତ କରି କହୁଅଛନ୍ତି। ଯେଉଁମାନେ ତାହାଙ୍କର ବାଧ୍ୟ ହୋଇ ଜୀବନଯାପନ କରିଛନ୍ତି, ସେମାନଙ୍କର କାର୍ଯ୍ୟକଳାପକୁ ପୁରସ୍କୃତ କରିବାକୁ ପ୍ରଭୁ ଯୀଶୁ ଚାହାନ୍ତି। ତେଣୁକରି ଆମେ ଉତ୍ତମ କାର୍ଯ୍ୟରେ ଉଦ୍ଯୋଗ ହୋଇ ପ୍ରବୃତ୍ତ ହୋଇ ବଢ଼ିବା ଆମମାନଙ୍କର କର୍ତ୍ତବ୍ୟ। ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ପରିତ୍ରାଣ ପାଇନଥାଉ, କିନ୍ତୁ ଆମର ପୁରସ୍କାର ଏହି ଉତ୍ତମ କର୍ମ ଉପରେ ନିର୍ଭର କରେ। ପ୍ରିୟମାନେ, ମନେ ରଖନ୍ତୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 13ରୁ 15 ପଦକୁ ଧ୍ୟାନ କଲେ ଆମେ ଜାଣିପାରୁଛୁ ଯେ ଆମର ପ୍ରତ୍ୟେକ ଉତ୍ତମ କର୍ମ ଗୁଡ଼ିକ ଯୀଶୁଙ୍କର ଅଗ୍ନି ଦ୍ୱାରା ପରୀକ୍ଷିତ କରାଯିବ ଏବଂ ଯେଉଁ କର୍ମ ଗୁଡ଼ିକ ସେହି ଅଗ୍ନି ପରୀକ୍ଷାରେ ତିଷ୍ଠି ରହିବ, ସେହି କର୍ମର ପୁରସ୍କାର ଦିଆଯିବ। ତେଣୁ ଆସୁ, ଆମେ ଯୀଶୁଙ୍କ ଆଗମନକୁ ଅପେକ୍ଷା କରିଥିବା ସମୟରେ ତାହାଙ୍କ ସେବାରେ ଉତ୍ତମ କର୍ମ କରିବାରେ, ପବିତ୍ରତାରେ ଜୀବନ କାଟିବାରେ, ଆତ୍ମା ଲାଭ କରିବାରେ ଏବଂ ସୁସମାଚାରକୁ ପ୍ରଚାର କାର୍ଯ୍ୟରେ ବୃଦ୍ଧି ଲାଭ କରିବାକୁ ଅଧିକ ଯତ୍ନବାନ ହେବା। ପ୍ରଭୁଙ୍କର ମହାନ ଦାସ ଚାର୍ଲେସ୍ ସ୍ପର୍ଜନ, ଯାହାକୁ ପ୍ରିନ୍ସ ଅଫ୍ ପ୍ରିଚର ବୋଲି କୁହାଯାଏ, ସେ କହନ୍ତି, "The fact that Jesus Christ is to come again is not a reason for star gazing, but for working in the power of the Holy Spirit." ଏହାର ଅର୍ଥ, ଯୀଶୁଖ୍ରୀଷ୍ଟ ଆଉ ଥରେ ଆସୁଅଛନ୍ତି ଅର୍ଥ ନୁହେଁ ଯେ ଆମେ ଆକାଶରେ ତାରାଗୁଡ଼ିକୁ ଚାହିଁ ରହିବା, ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟରେ ଲାଗି ପଡ଼ିବା ଉଚିତ। ପ୍ରିୟମାନେ, ଆମେ ଅତୀତରେ କି ପ୍ରକାରେ ଉଦ୍ଯୋଗରେ ପ୍ରଭୁଙ୍କର କାର୍ଯ୍ୟରେ ଜୀବନ କାଟିଅଛୁ, ସେଥିରେ ଗର୍ବିତ ନ ହୋଇ ଆସୁ ଆଗାମୀ ତାହାଙ୍କର ଆଗମନରେ କି ପ୍ରକାରେ ଆମେ ଯୋଗ୍ୟ ଆଚରଣ କରି ଉତ୍ତମ କାର୍ଯ୍ୟରେ ବଢ଼ୁଅଛୁ, ସେଥିପାଇଁ ଯତ୍ନବାନ ହେବା। ଏବଂ ତୃତୀୟରେ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ, 20 ପଦରେ ଲେଖା ଅଛି, ସେଠାରେ ସ୍ୱୟଂ ପ୍ରଭୁ କହନ୍ତି ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, "ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ।" ଏହି ପଦ ବାଇବଲର ସବୁଠୁ ଶେଷ ପ୍ରତିଜ୍ଞା ଏବଂ ବାଇବଲର ସବୁଠୁ ଶେଷ ପ୍ରାର୍ଥନା ବିଷୟରେ ଆମକୁ ବର୍ଣ୍ଣନା କରେ। ଏହି ପଦରେ ସବୁଠୁ ଶେଷ ପ୍ରତିଜ୍ଞା, ଯାହାକି ଆମ୍ଭେ ଶୀଘ୍ର ଆସୁଅଛୁ, ତାହା ପ୍ରକାଶ କରାଯାଇଅଛି ଏବଂ ଶେଷ ପ୍ରାର୍ଥନା ମଧ୍ୟ ଅଛି, ଯାହାକି ହେ ପ୍ରଭୁ ଯୀଶୁ, ଆସନ୍ତୁ। ପ୍ରିୟମାନେ, ଯେଉଁ ଖ୍ରୀଷ୍ଟିଆନ ନିଜକୁ ଯୀଶୁଙ୍କର ଆଗମନ ପାଇଁ ତାହାଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ଥାଏ, ସେ ହିଁ ଏହି ପ୍ରକାର ପ୍ରାର୍ଥନା କରିପାରିବ। କୁହାଯାଏ, ଆଦ୍ୟ ମଣ୍ଡଳୀର ଲୋକମାନେ ଯୀଶୁଙ୍କର ଆଗମନ ନିମନ୍ତେ ଅତ୍ୟନ୍ତ ଆଗ୍ରହରେ ଅପେକ୍ଷା କରୁଥିଲେ। ତେଣୁ ପରସ୍ପରକୁ ମାରାନାଥା ବୋଲି ସମ୍ବୋଧନ କରି ଅଭିବାଦନ କରୁଥିଲେ। ଏହାର ଅର୍ଥ ହେଉଛି, ହେ ଆମ୍ଭମାନଙ୍କର ପ୍ରଭୁ, ଆସ। ଏବଂ ସେମାନେ ପ୍ରାର୍ଥନାରେ ସବୁବେଳେ ହେ ପ୍ରଭୁ, ଆସନ୍ତୁ ବୋଲି ସ୍ୱୀକାର କରି ପ୍ରଭୁଙ୍କଠାରେ ଉତ୍ସର୍ଗୀକୃତ ହେଉଥିଲେ। ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନମାନେ ଯଦି ଯୀଶୁଙ୍କ ଆଗମନକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟାଶା କରି ପ୍ରାର୍ଥନାରେ ଜାଗ୍ରତ ହୋଇ ଜୀବନଯାପନ କରୁଥିଲେ, ତାହେଲେ ବର୍ତ୍ତମାନ ଆମ୍ଭେମାନେ, ଯେଉଁମାନେ କି ପୂର୍ବବର୍ତ୍ତୀ ପିଢ଼ି ଗୁଡ଼ିକ ଅପେକ୍ଷା ଆମ୍ଭେମାନେ ଯୀଶୁଙ୍କ ଆଗମନର ଅଧିକ ନିକଟବର୍ତ୍ତୀ, ଆମ୍ଭର ପ୍ରତୀକ୍ଷା କେତେ ଉତ୍କଣ୍ଠାଯୁକ୍ତ ହେବା ଆବଶ୍ୟକ। ତେଣୁ ପ୍ରିୟମାନେ, ଆସୁ ଆମେ ଯେପରି ଯୀଶୁଙ୍କ ଆଗମନରେ ତାହାଙ୍କୁ ଭେଟିବାକୁ ପ୍ରସ୍ତୁତ ହେଉ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନାରେ ଜାଗି ରହିବା। ଏବଂ ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 14 ପଦରେ ଯାହା ଲେଖା ଅଛି, ସେଠାରେ ଏ ପ୍ରକାର ଲେଖା ଅଛି, "ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।" ପ୍ରିୟମାନେ, ଏହି ପଦ ଅନୁସାରେ ଆସୁ ଏ ଶେଷ ଦିନମାନଙ୍କରେ ଆମମାନେ ଯତ୍ନବାନ ହଉ, କାରଣ ଯୀଶୁଙ୍କର ଆଗମନର ଲକ୍ଷଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଦେଖାଗଲାଣି। ବର୍ତ୍ତମାନ ବିଭିନ୍ନ ବିଷୟ ଗୁଡ଼ାକ ଘଟୁଅଛି। ତେଣୁ ଆମମାନଙ୍କ ପାଇଁ ଏହା ସତର୍କ ଏବଂ ଜାଗ୍ରତର ବିଷୟ ଅଟେ। ନିଜକୁ ତାହାଙ୍କ ଚରଣତଳେ ସମର୍ପଣ ହଉ, ତାଙ୍କର ବାକ୍ୟକୁ ପାଳନ କରି ଏବଂ ଉତ୍ତମ କାର୍ଯ୍ୟରେ ଏବଂ ପ୍ରାର୍ଥନାରେ ଜାଗ୍ରତ ହୋଇ ତାଙ୍କଠାରେ ଭେଟିବା ପାଇଁ ନିଜକୁ ପ୍ରସ୍ତୁତ କରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଆଶୀର୍ବାଦରେ ନିଷ୍ଠାରେ କଢ଼େଇ ନିଅନ୍ତୁ। ଆମେନ୍।